জোহার জে মা সমলে আমি আসিছু সাপ পটে ধরে জলিয়া পাটকে আর দেখ মা ঘন্টে দুই ঘন্টা আগর তো ফোন করতিলে দেখুন সাপটা কেন হচ্ছে কে সাপ হচ্ছে আমি ধরমা লিঙ্গ ঢুকলে ন ঘর ভিতরকে সাপকে আমার জলিয়া চালিছে ଆଉଟା ତ ଯେନ୍ ହିସାବେ ଅଛେ ସାପ ଯେ ପୁରା ଦୁଇ ଘରର ଆଖିର ସନ୍ଧିରେ ଅଛେ ଯେନ୍ତି ସମି ବି ନି ପାର ଲିଙ୍ଗ ସମ୍ବେ ବୋଲେ ତାଙ୍କର ହାତ ଛେକବା ସେଥିର୍ଲାଗି ସେଟାକେ ଆମେ କେନ୍ଦାରେ କାଢ଼ମା ଯେ ଦେଖୁନ୍ ତାଙ୍କର କେନ୍ ଡିମାଗରେ କାଢ଼ବେ ସେଥିର୍ଲାଗି ଭିଡ଼ିଓରେ ଜାରି ରହୁନ୍ ଯେନ୍ ଭିତରେ ସମି ବି ନି ହୁଏ ବାଡ଼ି ଗୁଟେ ଖୁସିବାକୁ ପଡ଼୍ବା ଯଦି ବି ସବସ୍କ୍ରାଇବ୍ ନି କର୍ବା ବୋଲେ ସବସ୍କ୍ରାଇବ୍ କରୁଛୁ ନୂଆ ନୂଆ ଭିଡ଼ିଓ ଦେଖ ଲାଇକ୍ ଫାଇକ୍ ଟିକେ ମାର ଦେଇଥିବ ହୃତ କୃତ ହେବି ମୁଁ ବି ହୃତ ଏଇ ଜାଗାକେ ସାପଟା ସମି ଦେଇଛେ ହେଲା ବାହାରିବାର ବାଟ ନି ପାଇବାର ଦୁଇ ଦିନ ହେଲା ପରେ ଭିତରେ ଭରି ହେଇଛେ କହୁଥିଲେ ଆମେ ତୁମେ ଜାଣବା ଯେନ୍ ଭିତରେ ଅଛି ଯେ ମା ମସ୍କି କେନ୍ତା କରି ରହିପାରୁଛେ ଗୁମକ ବଢ଼େଇଟା ପଟେ ବୋଧେ ନା ରାସ୍ତା ନେଉଛି କୁକୁରା ନାଙ୍ଗ ଡୁଙ୍ଗାଟେ ହେଇଥିବା ବାହାରିଲା ପରେ ଜଣା ପଡ଼୍ବା ତାପରେ ଡୁଙ୍ଗା ଡୁଙ୍ଗି ଚାଲିଛି ବାଡ଼ି ପିଚା କୁଚି ଚାଲିଛି ମା ମାସି ସୁଟିଂ କର୍ବାକେ ବି ନିଦ ପାର୍ବା ଜଣ ବାଡ଼ିକେ ହୁର୍ତୁଲିଲା ବେଲେ ସାତ ସୁନା ଗନା କେନାଡ଼େ ଯିମି କେନାଡ଼େ ଯିମି ବୋଲୁଛି ରାସ୍ତା ତ ଭିତର ସବ ପତିଆ ନାଇଁନ ଇଆଡ଼େ ଏକା ହେବା ସେଥିର୍ଲାଗି ଲୋକ ବାକେ ଟିକେ ଘୁଚେଇ କରି ଆମେ ଇଆଡ଼େ ଭଙ୍ଗା କୋଠା ହେବା ରାସ୍ତା ଟିକେ ଛାଡ଼ି ଦିଏ ତ ତଳୁ କରେଇ ବସଲାନ ଟିକେ ଘୁଚି ଦିଅ ରିଶ୍ମି ମୁହାଁ ହେଉଛି ବାଡ଼ି ଘୁସିଥିଲା ବେଲ୍କେ ସେ ବାଡ଼ିକେ ଚାପ୍ବାର ଫେଲ୍ନି ତା ରିଶ୍ମି ହେଲାନ ଯିବି ଲମେ ଲମେ ଇଆଡ଼େ ଯେତେବେଳେ ଠିଆ ଉଠି ଦେଇଛୁ ଆଗାଡ଼େ କେନ୍ ବାଟେ ଯିବା ସେଥିର୍ଲାଗି ଏପଟ ସେପଟ ହେଇଯାଉଛି ଗନା ଗନା ଚାଲିଛି ଆମର ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲ ସ୍ନେକ ଲଭର ରାଜସ୍ଥାନ ଲିମ ସ୍ନେକ ଟିମ୍ ଧୁମା ବଟା ବଲାଙ୍ଗୀର ଆପଣ ଫୋନ୍ କରିପାରିବେ ଆମକେ କେନେ ସାପ ଫୁପା ବାହାରିଲେ ଚାଟି ବାହାରିଲେ ବି କଲା ଚାଟି ବାହାରିଲେ ବି ଫୋନ୍ କରିପାରିବେ ଆମକେ ମାନବାନି ଭିତରେ ଭରି ହେଇଦେଇଛି ଯେ ଯେନ୍ତା ସେନ୍ତା କରି ବାହାର କଲେ ଯେ ଘରର ଲୋକ ଡରି ମରୁଛନ୍ ତାଙ୍କର ଯିଏ ଘରେ ଶୁଣିଛି ଆର୍ ଦେଖୁନ୍ ସାପ୍କେ ରିଶ୍ମି ହେଇକରି ପୁରା ବାଡ଼ିକେ ଟିକେ ଖୁଚି ଦେଲା କେନ୍ତା ବାଇଟ୍ କରୁଛି ଚାହୁଁଛେ ବିଜ୍ ଛାଡ଼ି ଦେଇଛେ ପୁରା ଭିଜି ଗଲାନ ଏ ଜାଗା ହେଇଯାଉଛି ଇଆଡ଼େ ଏକା ବାଟ ଦିନ ହେବାର୍ ଲାଗି ଇଆଡ଼ୁ ଯେତେବେଳେ ପଞ୍ଚ ବାଡ଼ି ଦେଉଛେ ବାଡ଼ିକେ ଚାଲି ଦେଉଛେ ମୁନା ଲୋକ ପାଖରେ ରହିଲା ବୋଲେ ଆର୍ ଛାଡ଼ବା କାଏଁ ତାଥିଲେ ନା ସାପ୍କେ ସପୋର୍ଟ ଦର ସାପ୍ ଚବାତି ବହୁତ କମ୍ ଲୋକ ବଞ୍ଚି ପାର୍ସନ୍ ସେଥିର୍ଲାଗି ମନୁଷ୍ୟର ମନ ଭିତରେ ଗୋଟେ ଡର ବି ଅଛି ଯେତେ ଜଲ୍ଦି ପାର୍ବେ ସାପ୍ ଯା ବେଲେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ହସ୍ପିଟାଲ୍କେ ନେଇଯାଇ ପାର୍ବେ ଜୀବନ ବଞ୍ଚବା ଆରୁ ହରା ହୁଜୁରି କରେ ବେଲେ ଜୀବନ ବି ପଲେଇ ଯାଇପାରେ ଆର୍ ସାପ୍ଟା ପଲେଇ ଆସି ଏଇଟା ଦହ ଦେଇଛନ୍ ଲିଙ୍ଗ ମନେ ବଡ଼ଟା ଗୋଟେ ବିଗ୍ ସାଇଜ୍ କୁକୁରା ବାହାରକେ ଆମେ ତାହାକେ ନେଇଯିମା ଭିତରେ ରହିକରି ଗରମକେ ସାପ୍କେ ଗେଲ ଗେଲା ହେଇଯାଇଛି ପଲାବାର୍ ଲାଗି ଇଆଡ଼େ ସିଆଡ଼େ ସାପ୍ର ଡରକେ ଦେଖୁନ୍ ତାମାନେ ଲୋକର ଗହଲି ବହୁତ ଭିଡ଼ ହେଇଛନ୍ ଭିଡ଼ିଓ ଦେଖିବେ ବୋଲେ ଜାଣିପାରିବେ କେତେ ଲୋକ ତାର ମାନେ ସାପ୍କେ ଦେଖବାର୍ ଲାଗି ନା ସାପ୍କେ ଦେଖବାର୍ ଲାଗି ଭିଡ଼ ହେଇଛନ୍ ଯେ ଅନ୍ଧାର ରାତି
ଆର ରାତି ବି ତାର ମାନେ କେତେ ଲୋକ ଦେଖବାର ଲାଗି ଅକ୍ସିଜେନ୍ ଫାଷ୍ଟ କେନ୍ତା କେନ୍ ଧରବି କାଁ କରବି ବୋଲି କେମଙ୍କର ମନ ଥି ଡରୁଛି ହେଲେ ଆମେ ଜଙ୍ଗଲ ଦିନକୁ ଛାଡ଼ି ଦେସୁଁ ସେମାନେ ଏଇଟା ଦେଖବାର ଲାଗି ଫାଷ୍ଟ କି ଭିଡ଼ ହେଇଛନ୍ ପୁରା ଭାତ ଭୁତା ଖାଇ ଦେଇକରି ରାତି 9 ବଜେ ଆସିକରି ଦେଖୁଛନ୍ ସେନି ତୁଲବାର କାଁ ସାପ ମନେ ବଡ଼ୁଛି ମୁଖରା ନାଙ୍ଗ ଫେସନ୍ ନ ଆକୁ ପଲେଇଛି ¡Chaval! ¡Que